ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି, ଝରି ଗାଁ ବ୍ଲକ ଚଚା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗବାଗୁଡ଼ା ଗ୍ରାମର ଜୟ ଶ୍ରୀକ୍ରିଷ୍ଣା ଯୁବସଂଘ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିଙ୍କୁ 10,000 ଟଙ୍କା ଦେଇ ରାଜ୍ୟ ସରକାରଙ୍କ ସହ କରୋନା ମୁକାବିଲା ଲଢ଼େଇରେ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ଶ୍ରୀକ୍ରିଷ୍ଣା ଯୁବସଂଘର ସଭାପତି ରୂପଚାନ୍ଦ ଗୌଡ଼, ସମ୍ପାଦକ ନେପାଳ ଚନ୍ଦ୍ର ଗୋପାଳ, ଶିକ୍ଷକ ନବଘନ ଗୌଡ଼, ୱାର୍ଡ଼ ସଭ୍ୟ ବଳରାମ ଗୌଡ଼ ପ୍ରମୁଖ ଝରିଗାଁ ବ୍ଲକ କାର୍ଯ୍ୟାଳୟଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆଙ୍କୁ ସାକ୍ଷାତ କରି ତାଙ୍କ ଜରିଆରେ 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ପ୍ରଦାନ କରିଥିଲେ। ଏହାଛଡ଼ା ନିଜ ଗ୍ରାମରେ ଗ୍ରାମବାସୀଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ ବ୍ଲକ ପ୍ରଶାସନ ସହ ସମ୍ପର୍କରେ ରହିଥିବା ପ୍ରକାଶ କରିଥିଲେ। ଯୁବସଂଘର ଏଭଳି ନିଷ୍ଠାପର କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ଆଜି ଆମ ଝରିଗାଁ ପଞ୍ଚାୟତ ସମିତିଠାରେ ଜୟ ଶ୍ରୀକୃଷ୍ଣ ଯୁବକ ସଂଘର ସମସ୍ତେ ସଦସ୍ୟ ଆସି 10,000 ଟଙ୍କା ମାନ୍ୟବର ରିଲିଫ୍ ମାନେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ୍ ପାଣ୍ଠିକୁ ପ୍ରଦାନ କରିଛନ୍ତି। ତ ଏହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଏଥିପାଇଁ ମୁଁ ତାଙ୍କର ସମସ୍ତ ସଦସ୍ୟବୃନ୍ଦଙ୍କୁ ଆନ୍ତରିକତା ସହିତ ସାଧୁବାଦ ଜଣାଉଛି। ମୋ ନାଁ ଶ୍ରୀ ନବଘନ ଗୌଡ଼, ଜୟ ଶ୍ରୀ କୃଷ୍ଣ ଯୁବକ ସଂଘ ଗବାଗୁଡ଼ା। ଆମେ ଯେଉଁଭଳିଆ COVID-19 ଯେଉଁ ତାଣ୍ଡବ ଆମର ଭାରତ ସାରା ବା ବିଶ୍ୱକୁ ଯେଉଁଭଳିଆ ପରିସ୍ଥିତିରେ ପକାଇଛି, ସେଥିପାଇଁ ଆମର ଓଡ଼ିଶାରେ ମଧ୍ୟ ଆର୍ଥିକ ସଙ୍କଟ ଯେଉଁ ଦେଖାଦେଉଛି, ସେଥିପାଇଁ ସେ ଆର୍ଥିକ ସଙ୍କଟକୁ ଇଏ କରିବା ପାଇଁ ଆମେ ଆଜି ଝରିଗାଁ ବ୍ଲକରୁ ଆମର ରିଲିଫ୍ ଫଣ୍ଡରୁ 10,000 ଟଙ୍କା ଆମେ ଆମର ପଞ୍ଚାୟତ ସମିତି ଝରିଗାଁ ବିଡ଼ିଓ ସାର୍ଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ପ୍ରଦାନ କରୁଛୁ, ଯାହାକି ଆମେ ଉଦାହରଣ ହେବା ପାଇଁ ଚାହୁଁଛୁ। ଆଉ ଅନ୍ୟମାନେ ମଧ୍ୟ ଆମର ସରକାରଙ୍କୁ ଯେଉଁଭଳି ଭାବରେ ଆର୍ଥିକ ବ୍ୟବସ୍ଥା କରିବେ ଏବଂ ସରକାର କିଛି ପରିମାଣରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିପାରିବେ, ସେଥିପାଇଁ ଆମେ 10,000 ଟଙ୍କା ପ୍ରଦାନ କରିଛୁ। ଆପଣଙ୍କ ଯୁବକ ସଂଘ ତରଫରୁ ଯେଉଁ କରୋନା ମୁକାବିଲା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ଆମର ଯୁବକ ସଂଘ ତରଫରୁ ଆମେ ଆମ ଗାଁରେ ଆମେ ଆମର ମୁଖ୍ୟ ରାସ୍ତା ଯେଉଁଟାକି ଗବାଗୁଡ଼ାରୁ ଚଚା ଏବଂ ଗବାଗୁଡ଼ାରୁ ଆମର ପାଲିଆ ଯେଉଁ ରାସ୍ତା ଅଛି, ସେଥିକୁ ଆମେ ଗଛ ପକାଇକି ଅବରୋଧ କରିଛୁ ଏବଂ ଆମର ସେଇ ରାସ୍ତା ପାଖରେ ଆମେ ପାଣି ସାବୁନ ସବୁ ରଖିକି ସାନିଟାଇଜର ରଖିକି ଆମେ ଲୋକମାନଙ୍କୁ ହାତ ଧୋଇକି ଗାଁ ଭିତରେ ପ୍ରବେଶ କରୁଛୁ ଏବଂ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ପଶିଲା ପରେ ତାଙ୍କର ହାତ ସଫା କରୁଛୁ। ଆଉ ଗାଁରେ ମଧ୍ୟ ଘର ଘରକୁ ବୁଲିକି ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ COVID-19 କେମିତି କେଉଁ ଭଳିଆ ପରିସ୍ଥିତିରେ ବ୍ୟାପୁଛି ତାହା ଲୋକମାନଙ୍କୁ ଆମେ ବୁଝାଉଛୁ। ସେଥିପାଇଁ ଆମେ ବିଡ଼ିଓ ସାର୍ଙ୍କୁ ମଧ୍ୟ କହିଛୁ, କ'ଣ ଯଦି ଆମର ଦରକାର ହୁଏ ଆମେ ସାହାଯ୍ୟ କରିପାରିବୁ, ସେଥିପାଇଁ ଆମେ COVID-19 ମୁକାବିଲା କରିବା ପାଇଁ ଆମର ଯୁବକ ସଂଘ ସ୍ୱେଚ୍ଛାକୃତ ଭାବେ ଆସିକି କାମ କରିବୁ ଏବଂ ଆର୍ଥିକ ସହାୟତା ଆଜି ଦେଇଛୁ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାଙ୍କୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।